ବାଛିଲା ନିର୍ବାଚନ ବିକୁଳ ଚାରି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 824 ବିଧାନସଭା ସିଟ୍ ପାଇଁ ତାରିଖ ଘୋଷଣା ସତ ଉଲ୍ଲାସ ଜେନାଙ୍କ ପରେ ପ୍ରଦୀପ ପ୍ରଧାନ ଡେଥ୍ ମିଶ୍ରି ହାତ ଭାଙ୍ଗିଥିଲେ ବି ଗଛରେ ଚଢ଼ି କେମିତି କଲେ ଆତ୍ମହତ୍ୟା ବଢ଼ିଲା ସନ୍ଦେହ କୁଜଙ୍ଗ ପଙ୍କପାଳ ମଦ ଦୋକାନରେ ସେଲ୍ସମ୍ୟାନ୍ ଥିଲେ ପ୍ରଦୀପ ଉଲ୍ଲାସଙ୍କ ମୃତ୍ୟୁ ସହ ରହିଛି କି କନେକ୍ସନ୍ ଖରା ପାଇଁ ସକାଳୁଆ ସ୍କୁଲ ଗ୍ରୀଷ୍ମ ପ୍ରବାହକୁ ଦେଖି ବଦଳିଲା ଟାଇମ୍ ସାତଟାରୁ ନଅଟା ଯାଏ ସ୍କୁଲ ଯିବେ ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଗୋଟାଏ ହସ୍ପିଟାଲକୁ କେନ୍ଦ୍ରର ଅନୁମତି ମାର୍ଚ୍ଚ ପହିଲାରୁ ବୈଜ୍ୟେଷ୍ଠଙ୍କୁ ଟିକା ଘୋଷଣା ପରେ ଦିଲ୍ଲୀକୁ ଚିଠି ଲେଖିଥିଲେ ସରକାର ରାଜ୍ୟରେ ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ିଲା ସତର୍କତା କୁଆଡ଼େ ଯିବ ପିପିଲି ଉପନିର୍ବାଚନ ପୂର୍ବରୁ ନୂଆ ରାଜନୈତିକ ସମୀକରଣ କାମ ଦେଲାନି ମୁଖ୍ୟମନ୍ତ୍ରୀ କର୍ସଚି କୋଟିର ପ୍ୟାକେଜ୍ ନୂଆ ଶାସନ ପଞ୍ଚାୟତରେ ଦଳ ସମର୍ଥିତ ସରପଞ୍ଚଙ୍କ ବିଜୟ ପରେ ଦୁଃଶାହ ରାସ୍ତା ନଥିବାରୁ ଆସିଲାନି ଆମ୍ବୁଲାନ୍ସ ରାତି ଦୁଇଟାରେ 2 କିଲୋମିଟର ଖଟିଆରେ ବୁହାଲେ ଗର୍ଭବତୀ ଜିଲ୍ଲାପାଳଙ୍କ ରାସ୍ତା ନିର୍ମାଣ ନିର୍ଦ୍ଦେଶ ପରେ ବି ଆରମ୍ଭ ହୋଇପାରିଲାନି ରାସ୍ତା କାମ ବିଧାନସଭାରେ ବାଲି ଚୋରା ଚାଲାଣକୁ ନେଇ ବିରୋଧୀଙ୍କ ସଙ୍ଗୀନ ଅଭିଯୋଗ ମାଲେସିଆ ଥାଇଲାଣ୍ଡ ଯାଉଛି ଓଡ଼ିଶାର ବାଲି 5000 କୋଟିର ରାଜସ୍ୱ ହରାଉଛନ୍ତି ସରକାର ଶ୍ରୀ କହିଲେ ତର୍ଜମା କରାଯିବ ବ୍ୟବସ୍ଥାକୁ ନେଇ ବର୍ଷିଲେ ବିରୋଧୀ ବିଧାନସଭାରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମାହୁତି ଧମକ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଧାରଣା ମନ୍ତ୍ରୀ କହିଲେ ସବୁ ପଞ୍ଜୀକୃତ ଚାଷୀଙ୍କଠୁ ଧାନ କିଣିବେ ସରକାର ଆଇପିଏଲ୍ ବ୍ୟାଟିଂର ମୁଖ୍ୟ ବୁକି ଗିରଫ କୋଲକାତାରୁ ଗିରଫ ପରେ ଟ୍ରାନ୍ଜିଟ୍ ରିମାଣ୍ଡ ଆଣିଲା ବ୍ରହ୍ମପୁର ପୁଲିସ ନୂଆପଡ଼ାରେ ବଡ଼ ଧରଣର ନକ୍ସଲ ହିଂସା ପଣ୍ଠ ଯବାନଙ୍କୁ ଟାର୍ଗେଟ୍ କରି ଖଞ୍ଜା ଯାଇଥିଲା ଲ୍ୟାଣ୍ଡମାଇନ୍ କୁମ୍ବିଂ ଅପରେସନ୍ ବେଳେ ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ ଯବାନ ବିସ୍ଫୋରକ ଏବଂ ପୁଣି ଦିଲ୍ ଜିତିଲେ ସବ୍ୟସାଚୀ ପୁରୀର କୁନିଙ୍କ ମୁହଁରେ ଫୁଟିଲା ହସ ଅପରେସନ୍ ପାଇଁ ସହାୟତାର ହାତ ବଢ଼ାଇଥିଲେ ଅଭିନେତା ଆରୋଗ୍ୟ ପରେ ସବ୍ୟଙ୍କୁ ଧନ୍ୟବାଦ ଜଣାଇଲେ କୁନି